ବୟସରେ ଶେଷ ବେଳକୁ ଫେର ଶ୍ରୀକ୍ଷେତ୍ରକୁ ଡାକି ଆଣିଛନ୍ତି, ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ଉପରେ ନିର୍ଦ୍ଦେଶ ଅଛି ମୋତେ ଲାଗୁଛି। ସେ ଭାବନାଟା ସଦାବେଳେ ମୋତେ ଗୋଟେ ବିଚଳିତ କରୁଛି। ବିଚଳିତ ମାନେ ମୁଁ ଭାବୁଛି କାହିଁକି ମୋତେ ଡକା ହେଲା। ମୁଁ ତ ନଥିଲି ପୁରୀ ଜିଲ୍ଲା, ମୁଁ ତ ଭୁବନେଶ୍ୱର ଇଲେକ୍ସନ୍ ଲଢ଼ିଥିଲି, ହଠାତ୍ କିନି ମୁଁ ଯେଉଁ ପୁରୀରେ ଆସିକି ମୋତେ ନିର୍ଦ୍ଦେଶ ଦିଆଗଲା, ତା ପଛରେ ପ୍ରଭୁଙ୍କର କିଛି ନା କିଛି ଗୋଟେ ତାଙ୍କ ନିର୍ଦ୍ଦେଶ ଅଛି, ତାଙ୍କର କିଛି ନା କିଛି ଗୋଟେ ମୋ ପ୍ରତି ଇଙ୍ଗିତ ଅଛି। ଆଉ ସେଇ ଯୋଗୁଁ ଆଉ ପୁରୀବାସୀଙ୍କ ପାଇଁ ମୁଁ ତ ଅନ୍ୟ କିଛି କହିପାରିବିନି। ବାକି ଯେତିକି ଜୀବନ ଅଛି ଆପଣମାନେ ପ୍ରାର୍ଥନା କରିବେ ମୁଁ ଶାରୀରିକ ଆଉ ମାନସିକ ଦୃଷ୍ଟିରେ ଟିକିଏ ସକ୍ଷମ ରୁହେ, କାରଣ ଯେତିକି ଦିନ ସକ୍ଷମ ରହିବି ସେତିକି ଦିନ ସବୁ ସମୟ ମୁଁ ପୁରୀବାସୀଙ୍କ ସେବାରେ ମୁଁ ସେଟା ନାହିଁ। ଦେଖନ୍ତୁ, ମୁଁ ବିଜେଡ଼ିରୁ ଲଢ଼ୁଛି ଆଜ୍ଞା, ମୁଁ ଅନ୍ୟ କେଉଁ ପାର୍ଟିରେ ଲଢ଼ୁନି। ତାଙ୍କ ପାର୍ଟି କ'ଣ କହୁଛନ୍ତି ନ କହୁଛନ୍ତି ସେମାନେ ବୁଝିବେ, ସେ ତାଙ୍କ ବିଷୟରେ ମୁଁ କେମିତି ମନ୍ତବ୍ୟ କରିବି। ମୁଁ ଲଢ଼ୁଛି ବିଜେଡ଼ି ପ୍ରାର୍ଥୀ ହେଇଛି, ଆଉ ବିଜେଡ଼ି ପ୍ରାର୍ଥୀ ଯେତେବେଳେ ହେଇକି ଲଢ଼ୁଛି, ଆମର ଯିଏ ଅଛନ୍ତି, ଆମର ଯିଏ ଲିଡ଼ର ଅଛନ୍ତି, ଆମର ଯିଏ ସବୁ ସମସ୍ତ ଉପରେ ଅଛନ୍ତି ନବୀନ ବାବୁ, ତାଙ୍କର ଯାହା ନିର୍ଦ୍ଦେଶ, ତାଙ୍କର ଯାହା ପରିକଳ୍ପନା, ତାଙ୍କର ଯାହା ଚିନ୍ତାଧାରା, ମୁଁ ସେହି ଭାବରେ କଥା କହିବି। ଆଉ ସିଏ ଆମକୁ ଗୋଟିଏ କଥା କହିଛନ୍ତି, ମୁଁ ତ କାମ ଆଜି ବନ୍ଦ କରୁଛି ମୋ ଓଡ଼ିଶା ମୋ ପରିବାରରେ, ସେଥିରେ ନିର୍ଦ୍ଦେଶ ଥିଲା ସବୁ ଓଡ଼ିଆ ସେ ହେଉଛନ୍ତି ଗୋଟିଏ ପରିବାରର, ସିଏ ତାଙ୍କ ମୁରବୀ, ସେଥିରେ ବିଜେପି ବିଜେଡ଼ି କଂଗ୍ରେସ ରଖିଲୁ, ମାନେ ପାର୍ଟିରୁ ଉର୍ଦ୍ଧ୍ୱରେ କାମ କରୁଥିଲୁ। ଅବଶ୍ୟ ଏଇନା ନିର୍ବାଚନ, ଏଇନା ପାର୍ଟିର କ୍ୟାଣ୍ଡିଡେଟ୍ ଭାବେ କାମ କରୁଛି। ନବୀନଙ୍କର ଇମେଜ୍ କିଛି ନାହିଁ, ସେ ତ ନିଜେ ଗୋଟେ ସ୍ୱୟଂ ବହୁତ ଟ୍ରାନ୍ସପରେଣ୍ଟ ଲୋକ, ସେ ନିଜେ ଗୋଟେ ଟ୍ରାନ୍ସପରେଣ୍ଟ ଲୋକ, ସେ ବହୁତ ସରଳ ସିଧା ସଳଖ କହିଲା ବାଲା ଆଉ କାମ କରିକି ଦେଖେଇଲା ବାଲା ଲୋକ। ଇମେଜ୍ର ଗୋଟେ ଥାଏ, ଇମେଜ୍ ଆଉ କର୍ମ ଭିତରେ ବହୁତ ଫରକ ଥାଏ। ତାଙ୍କର ସବୁ କାମ ଗୁଡ଼ା ସମସ୍ତେ ଦେଖୁଛୁ, ପରିକ୍ରମା ପ୍ରକଳ୍ପ ହଉ, ଆପଣଙ୍କର ଏୟାରପୋର୍ଟ ହଉ, ରାସ୍ତାଘାଟ ହଉ ପୁରୀର, କାରଣ ମୁଁ ତ ଏଇଠି ଚାକିରି କରିଥିଲି 1976 ଷ୍ଟେଟ୍ ବ୍ୟାଙ୍କରେ। ପୁରୀ କେମିତି ଥିଲା, ଏଇନା କେମିତି ହେଇଛି, କେତେ ବର୍ଷ ଭିତରେ ଆମେ ସବୁ ଜାଣିଛୁ। ଆଉ ତାଙ୍କ ବିଷୟରେ ଏଇସବୁ ବିଷୟରେ ମୁଁ କିଛି କହିବିନି, କାରଣ ସେ ଗୋଟେ ସୂର୍ଯ୍ୟକୁ ଦୀପ ଦେଖିଲା ଭଳିଆ ହେବ, ଆଉ କହିବା ଉଚିତ ହେବନି।